거주의 볼원에 떴대 부구들리 거기요? 아저씨 원래는 ତମେ ମଦ ପିଇକି ଘରକୁ ଆସିଛ? ଆଉ କଣ? ଆରେ ସେ ମଦ ପାଣି ପିଇ ତମେ ଘରକୁ କାହିଁକି ଆସିଛ? ଆଉ କଣ? ସେ ମଦ ପାଣି ତମେ କଣ ପାଇଁ ପିଇକି ଆସିଛ? ଗଲା ମଦ ନିଶା ଟୋଟାଲି ଖସିଗଲା। ଏଟା ପୁଣି କୋଟି ଟଙ୍କାରେ ପଡି ଟଙ୍କା ଦେ ମଦ ପିଉ ଦେ ମନା କରିନା ସେ ମଦ ତମେ ପିଇବନି ବୋଲି ମନା କରିବାକୁ ଧୋକେ ନାହିଁ। ଓହୋ ଆଗରେ ସକା ମଦରେ ସିନ୍ଦୁର ବିନିଛୁ ବୋଲି ମୋ ସ୍ତ୍ରୀ ବୋଲି ଦାବି କରୁଛୁ ତ ଠିକ ଅଛି ଏବେ ସେ ସକା ମାଗିଦେବି ତମ ଧାନ ସିନ୍ଦୁର ଏବେ ପଛେ ଦେବି। ତମେ ସେମିତି କରେ ତମ ମଦ ମାନେ ସେ ମୋ ମଦରେ ସିନ୍ଦୁର ନଉଛି ତମ ଆୟୁଷ ରହିବା ପାଇଁ ମୋ ହାତରେ ଶଙ୍ଖା ପିନ୍ଧୁଛି। ତୋର ଆୟୁଷ ଦରକାର ନାହିଁ ମଦ ଦରକାର ଏ ମଦ ଦେ ମୁଁ ଦଉ ସେ ମଦ ତମେ ଛାଡ଼ିଯିବ ତମକୁ ପକାରେ ମଦ ପିଇବି ମଦ ତମେ ଛାଡ଼ିଯିବ। 아직 어떤 놈을 보니 어제 따라가게 사게 걸렸지 또 다음에 고려를 가던 에? 많이 떠들었구나 나그저들이 아키우 되게 키워 나라 아키우니까 뭐 딸이들이 그래도 내일이 살려야지 가인이라도 박수하네 Yes I am Swami Swami I am वो भाई जीवन में वो इच्छा जहाँ वो मुझसे आए मारी भी हारी भी इच्छा आला घंटी का ऊपर चौही भी एक ही कोई बने लो एक सुनो वाले वाले कोई दियो वाले टोंका दे दो वादा पियो तू वाले मेलोडी में देखे जी आप पर साक्षरी वाला तो जात्रा देखे जी वाला कोई मोहनी का कोई मारना कोई बड़ा अच्छी तो नहीं है मदो पियो टोंका ना लो वो भयंकर है जी में वाले क्या बातें बनी हुई Para último ponto. Mora aqui a gente demorava eu só que 어떤 박대적인 이유가 뭐지? 이게 모든 게 뭔가 모든 이사도 우리 가는데 아직도 맞서는데 먹고 타만 모든 게 자기들 아직도 맞서 그러자 또 우리 가는데 아직도 맞서는데 아직 뭐 맞서라니? 뭐 맞서라니? 먹으러 돌아오고 락시소이다. 뭐 먹으러 돌아오고 스윗 섰나? 뭐 먹으러 돌아오고 스윗 살아? 먹으러 돌아오고 어떻게 되고 싶어? 이거지. 그래 먼저 여기 말하면서 사케라키 뭐 먹으러 제대로 빼는 건데. 이게 미쳐고 못 나오겠다는 말이 이게 범이 ତମେ କିଏ 범이 ତମେ କିଏ ମୁଁ ତ ତମକୁ ଚିହ୍ନି କି ଜାଣିନି ତମେ କିଏ 거꾸로 ତମେ ମୋତେ ଛାଡ଼ିଲ ତମେ ମୋତେ ଛାଡ଼ିଲ ଭାଇ ସେ ଯାହା କହିବା କଥା କହିଲୁ ଚୁପଚାପ ପାଦନ ଶୁଣୁଛି ଅମଇକେ ତୁ ଚିହ୍ନିନୁ ନାଇଁ ଗୋଟାଏ ସେକେଣ୍ଡରେ ସବୁ ମନେ ପଡୁଛି ମଦ ନିଶାରେ ତ ଭୁଲି ଯାଆ ଯେ ଆରେ ଦୁନିଆରେ କେହି ନଥିଲେ ବି ତା ଭାଇ ଅଛି ମୋର ବି ଦୁନିଆରେ କେହି ନଥିଲେ ବି ମୋ ଭାଇ ଅଛି ମୋ ଭାଇ ବାହାରେ ଅପେକ୍ଷା କରିଛି ଆଜି ଯଦି ପରିସ୍ଥିତି ବାଧ୍ୟ କରେ ମୁଁ ବି ମୋ ଭାଇକି ଡାକିବାକୁ ବାଧ୍ୟ ହେବି କେହି କିଛି କରିପାରିବେନି ଅଗର ଭଲରେ ଭଲରେ କହୁଛି
মদন ভেবে ছাড়িলে যা আজই তোর এই বাসা ঘরে যা বলি জানাছে আজই তোর বাসা রাতে ভগবান সারা করে বাসা সাথে যা আর বুঝি পেছ তো এ মোর সই করে দিবে মদিনা ওটা ভাইগা নেয়া সারা মুখে ভয়ঙ্কর জানি কই কই যাই কই কই যাই ও অধিকার তো ছড়াই আপনার ভৌরি যেতে দেবে ঠিক আছে দেই কিন্তু এ বাবা পূর্বরু গোটে কথা শুনে রাখন্তু এই বক্র ধর মতে ভাল পাইছিলে ଆମ ଭଲ ପାଇବା ଭିତରେ ସୀମିତ ନଥିଲା ଅନେକ ଥର ସେ ମୋ ସହିତ ଦେହର ସମ୍ପର୍କ ଲାଗିଛନ୍ତି ଅନେକ ପିଲାଙ୍କୁ ସେ ମୋ ପେଟରେ ମାରି ବି ଦେଇଛନ୍ତି ଏତେ ପରେ ବି ସେ ମୋତେ ଆଜି ଠକି ଦେବାକୁ ଚେଷ୍ଟା କରୁଥିଲେ କେବଳ କେବଳ ମୋ ଭାଇ ପାଇଁ ଆଜି ମୁଁ ଏ ଶଙ୍ଖ ଆଉ ସିନ୍ଦୁର ଫେରି ପାଇଛି তো ভাই বঞ্চি দিবা যায় তোর কিছু বি অসুবিধা হবনি সব তু আজিঠু এই বক্র ধর সহিত বিধিগত ভাবে সংসার আরম্ভ করিবি মতো ଦି ଜଣ 3 ମିନିଟ ସମୟ ଦେଇ ଯେତେ ଶୀଘ୍ର ପଛରେ ବିଚାରିଛ ତା ନହେଲେ ମୁଁ ତମ ଜଣ ସୁଟ୍ କରିବା ପାଇଁ ବାଧ୍ୟ ହେବି ভুল করিবে কিছু আবশ্যক নাই মো ভৌণী গোটা অধিকার নেবে আমি ভাই ভৌণী এটি আত্মহত্যা করিবু দেখ সামনে মো বিষ নেই আসি ইয়ে ভাই সে বিষ মতে দিও আরে দিও সে বিষ আরে আজকে ওই এই বিষ তুমি পিবনি দরকার পড়লে এই বিষ মো পিবি वो ठीक मुझे सा लगे पारे এই জন্মরে ମୋ ପାଖରେ ସ୍ୱାମୀ ଶଙ୍ଖ ସିନ୍ଦୁର କିଛି ନାହିଁ କେବଳ ଲୋକମାନଙ୍କୁ ଦେଖି ହେବା ପାଇଁ ନିଜ ନିଜ ମନକୁ ବୁଝିବା ପାଇଁ ମିଛରେ ମିଛରେ ମୋ ଶଙ୍ଖ ସିନ୍ଦୁର ଧରିବେ ହେଲେ ସ୍ୱପ୍ନ ବଡ଼ଙ୍କୁ ମଣିଷରେ ବୁଝି ସାରିଲା ପରେ ମୁଁ ସତ କହୁଛି ଭାଇ ଏକ ସ୍ତ୍ରୀ ହେବାର ଅଧିକାର ଅଛି ତୁ ଏତେ ସ୍ୱପ୍ନ ବଡ଼ କର ଶୀଘ୍ର କରି ଜୀବନ ସୌଦା କରାଯାଏ ଦୋକାନ ସୌଦା ନୁହେଁ ତୁ ତ ଅଧିକାର ଆଉ ଆଉ ଦେଇଦେବୁ ମୁଁ ଗୋଟିଏ ବକ୍ର ତୋର ଏ ବକ୍ର ଧର ଭାଇ କେବଳ ତୋର ଅଧିକାର ଅଛି ପକ୍ରଜନ ମୋର ଏକେ ସ୍ୱପ୍ନ ବଡ଼ ଆତ୍ମହତ୍ୟା କରିଦେବେ ଭାଇ କହିଦେବୁ ଆତ୍ମହତ୍ୟା କରିବାକୁ ଖାଲି କହିଦେବୁ ଆରେ ସିଏ ଯଦି ବକ୍ର ସହିତ ଆଗରୁ ଭେଟି ବସିଲା ତାର ଦୋଷ ଭେଟି ଯିବା ପୂର୍ବରୁ ମତେ